ଗୋଟିଏ ଛୋଟିଆ ନାଟକଟେ ପରିବେଷଣ କରିବାକୁ ଯାଉଛୁ। ଧନ୍ୟବାଦ। ନମସ୍କାର, ମୁଁ ହେଉଛି ରେଷ୍ଟୋର। ମୋ ଦ୍ୱାରା ସମସ୍ତେ ବିଭିନ୍ନ ପ୍ରକାରର ଆପ୍ ଏବଂ ବିଭିନ୍ନ ପ୍ରକାରର ଗେମ୍ ଡାଉନଲୋଡ଼ କରିପାରନ୍ତି। ନମସ୍କାର, ମୁଁ ହେଉଛି ଇନଷ୍ଟାଗ୍ରାମ। ମୋ ଦ୍ୱାରା ନମସ୍କାର, ମୁଁ ହେଉଛି ଇନଷ୍ଟାଗ୍ରାମ। ମୋ ଦ୍ୱାରା ସମସ୍ତେ ରିଲ୍ସ ଓ ଫଟୋ ପଠାନ୍ତି। ନମସ୍କାର, ମୁଁ ହେଉଛି ଫେସବୁକ। ମୋ ଦ୍ୱାରା ସମସ୍ତେ ତାଙ୍କ ଫଟୋ ଓ ଭିଡିଓ ପୋଷ୍ଟ କରିଥାନ୍ତି। ମୁଁ ହେଉଛି ଜ୍ଞାନର ଭଣ୍ଡାର। ମୋ ଦ୍ୱାରା ଠାକୁରଙ୍କ ଫଟୋ ଓ ତାଙ୍କ ଭିଡିଓ ଛାଡ଼ିଥାନ୍ତି। ମୋ ଦ୍ୱାରା କେତେକ ଲୋକ ଭଲ ଭଲ କଥା ଶିଖିଥାନ୍ତି। ମୋ ଦ୍ୱାରା ସମସ୍ତେ ଭଲ ଗୁଣ ଶିଖିଥାନ୍ତି ଓ ମୁଁ ହେଉଛି ଜ୍ଞାନର ଭଣ୍ଡାର ଓ ଭଲ ପିଲାମାନେ ମୋଠୁ ପାଠ ପଢା ଶିଖିଥାନ୍ତି ଓ ଖରାପ ଗୁଣ ବି ଶିଖିଥାନ୍ତି। ଧନ୍ୟବାଦ। ନମସ୍କାର, ମୁଁ ହେଉଛି ହ୍ୱାଟ୍ସଅପ। ମୋ ଦ୍ୱାରା ସମସ୍ତେ ଭଏସ୍ କଲ୍, ମେସେଜ ଓ ଫଟୋ ପଠାନ୍ତି ଓ ଶିକ୍ଷକ ଶିକ୍ଷୟତ୍ରୀ ମାନେ ଆମକୁ ପାଠ ପଠାନ୍ତି ଓ ଛାତ୍ରଛାତ୍ରୀ ମାନେ ଉଚ୍ଚ ଶିକ୍ଷା ପାଇପାରନ୍ତି ଓ କେତେ ଜଣ ମୋ ଦ୍ୱାରା ଭଲ ଗୁଣ ଶିଖନ୍ତି ତ କେତେ ଜଣ ମୋ ଦ୍ୱାରା ଖରାପ ଗୁଣ ଶିଖନ୍ତି। ମୋର ହ୍ୟାଲୋ ଗଣିତ ପରୀକ୍ଷା ବୁଝାଉଛି, ମୁଁ କହିବି ମତେ ପଢେଇ ଦବା ପାଇଁ। ହ୍ୟାଲୋ ମମି, ଆରେ କଣ ହେଲା, ମୁଁ କଥା ହଉଛି ଦେଖା ଯାଉଛି ତ ମମି ଶୁଣ, ଆରେ ଯା ମମି ଟିକେ କଥା ତ ଶୁଣ ନା, କାଲି ମୁଁ କଣ ହେଲା କହ। ମମି କାଲି ମୋ ଗଣିତ ପରୀକ୍ଷା ଅଛି। ଏଇ ଯା, ତୁ ତୋ ବାପାକୁ କହିବୁ ସେ ପଢେଇ ଦେବେ। ମୋବାଇଲ ଦେଖିବାରୁ ୟାର ଆଖି ଖରାପ ହେଇଯାଇଛି, ୟାକୁ ଆଇ ହସ୍ପିଟାଲ ଦିଅନ୍ତୁ ଆର ୟାର ଆଖି ଇଲାଜ କରି ୟାକୁ ଚଷମା ଦିଅନ୍ତୁ। ଆଉ ଆପଣ ତାକୁ କେବେ ମୋବାଇଲ ଦେବେ ନାହିଁ। ଠିକ ଅଛି, ଠିକ ଅଛି। କାହିଁ ଆଖି ଦେଖ, ଖରାପ ଅଛି, ଆକୁ ଚଷମା ଲାଗିବ। ଟୁ ପଏଣ୍ଟ ଟୁ ପାୱାର ର ଚଷମା ଲାଗିବ, ଆକୁ ପିନ୍ଧେଇ ଦେବେ। କଣ କହିଲେ, ଆଖି ସମ୍ଭାବନା ଅଛି? ହଁ, ଟିକେ ଟିକେ ଅଛି। ଚଷମା ଲାଗି ସାରିଲା ପରେ ମାସେ ଦୁଇ ମାସ ଯିବ, ଛାଡ଼ିଯିବ। ମାମା, ମୁଁ କେବେ ବି ଫୋନ ଦେଖିବିନି ମାମା, ପ୍ଲିଜ ମୋ ଆଖି ଭଲ ହେଇଯାଉ ମାମା।
ଦେଖିଲେ ତ ଏଇ ନାଟକରେ କେମିତି ତାର ଆଖି ଖରାପ ହେଇଗଲା ଅଧିକ ମୋବାଇଲ ଧରିବାରୁ। ସେମିତି ଆମେ ଆଜି ପ୍ରତିଜ୍ଞା କରିବା ଯେ କୌଣସି ପିଲାମାନେ ମୋବାଇଲ ଧରିବା ନାହିଁ ଓ ଶିକ୍ଷୟିତ୍ରୀ ତଥା ଗୁରୁଜନ ମାନଙ୍କୁ ଅନୁରୋଧ କରାଯାଉଛି ଯେ ଅଧିକ ମୋବାଇଲ ବ୍ୟବହାର କଲେ ସେମାନଙ୍କର ମଧ୍ୟ ଆଖି ଖରାପ ହୋଇଯାଇପାରେ। ଧନ୍ୟବାଦ।